आज ये ब्लॉगटा बनाऊँ आनी कौन पाई ना आज आम झील को ज्वर काली ज्वर होती भी सका से जाकि कौटे कौटे बुलिकी आसला हाय कदलु हाय कद हाँ छतुआ खुद भावुली तार पिठा कर देहटा भल ना तार पिठा खाईद नुहे मत भी ज्वर होती मत आक्टिव लगुनि कितु ताको ज्वर हो बुलिक आइलानी चिंता ना ज्वर तो पाखे बुलियार अच्छी किसी भी हो बुलियार अच्छी नुहे कहलु बुई बुई जाइली बुई जाइली बुई जाइली कह समस्त कहीदे ये मामा शुणल तो ये मामा ना ये पिठा पिठा खाई खाई चाचच चाचच गोटे दरकार से चाचच देने से भूल ते मत बाडे देली ते दौर चाचचरे चल चाचचरे खेल जा बाबा को दे पिठा खाइब पाना खुद पाना दे आग तो पांडा खाई सारे तापर से खाइब ना पाना खाईदेला बाघ आइला बाघ हेलो पान खाईदेला बाघ पान खाईदेला सुना खाईदेव सुना जमा बसिया ना कि ना आज आज मु किसी वीडियो बनाऊनी कहीं आनीर देह भल नहीं मोर भी टिके देहटा भल लगुनि ने बाबा खाईदे मुझे भाभी कि किसी वीडियो आज बनैबिनी किंतु आनी एत नाटक करुच्ची तार सब कमेंट देखिकी मत रेकर्डिंग करने ही पड़ला आदि रेकर्डिंग कर ही देली पकईदेवा वीडियोटा जो मैंने आनी को भल पाँच देखा चाहते गोटे भल जिनस जे ज्वर भी आनी टी खेला बुला करुच्ची किए लिखी लेखुचु हाँ ए लेखुचु सेठी कोड लेखुचु लेखुचु केते लिखिनु लिखिचु केते लिखिचु अच्छा ये कुंडा अच्छा चेयर बसी ए स्टूलटा हूँ तार फेवरेट जगह बसिया पाई नो बस पर अच्छा अच्छा जाएगी बसिया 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 ये तो फेवरेट जगह फेवरेट डेला डेला हाँ डेला आओ तो ए डेला डेला हाँ डेया शिखे तो क्या शिखी ना केमती डियंती शिखी ना तू शिखे देलु डेलु अरे पछे रछ आप टिके पछे रछ हां बचिला तो बचला फूल काट दे कॉमेडी बाबा डे डेलु हां ए डेला आ तो ए डेला ये बसला कदल गुंडो सोइबा
ସେ ଗୁଡୁ ଶୋଇବ ଏବେ ଶୋଇବ କେତେ ଅଛ କରିଛି ହାତକୁ ଦେଖିଛି ଏବେ ଶୋଇବ ସକାଳୁ ଉଠିଲା ପରେ ଯେଉଁ ସେକେଣ୍ଡ ଟାଇମ୍ ଶୋଇଲା ତାକୁ ଏତେ ଜ୍ୱର ନଥିଲା କିନ୍ତୁ ଅଧଘଣ୍ଟାରେ ଉଠିଗଲା ଆଉ ସେତେବେଳକୁ ବହୁତ ଜୋରେ ଜ୍ୱର ପାରାସିଟାମଲ୍ ଦେଲି କିନ୍ତୁ ଘଣ୍ଟାଏ ପରେ ବି ଜ୍ୱର ତାର କମି ନଥିଲା ଡକ୍ଟରଙ୍କୁ ପଚାରିଲୁ ସେ କହିଲେ କି ଭାଇରାଲ୍ ଫିଭର ଏବେ ଚାଲିଛି ସେ ପାରାସିଟାମଲ୍ ସହିତ ପୋଛାପୋଛି କରିଥାଉ ଭଲ କି 12ଟା 12:30 ବେଳକୁ ଟେମ୍ପରେଚର୍ ବହୁତ ଅଧିକ ଥିଲା ସେଥିପାଇଁ ଜମା କାଖରୁ ଓହ୍ଲାଉ ନଥିଲା ବାବାର ଜ୍ୱର ହେଇଛି ଶୁଣକୁ କାହିଁ କମୁନି ଏଇଟା ଫାର୍ଷ୍ଟ ଟାଇମ୍ ତାର ପାରାସିଟାମଲ୍ ଖାଇଲା ପରେ ବି ଜ୍ୱର କମି ନଥିଲା ଏତେ ସମୟ ଧରିକି ମା ଆଜି କହୁଥିଲେ କି ନଡ଼ିଆ କୋରିକି ଟିକେ ବରା କରିକି ତରକାରୀ କରିବା ନଡ଼ିଆ ଫୁରୁରି ହେଇଯାଉଛି ନଷ୍ଟ ହେଇଯିବ ନା ଗୋଳା ଗୋଳି କରିକି ସେ ପୁରା ସବୁଯାକ ଛଣାଛଣି କରିଦେଲେ ମୁଁ ଆଉ ଟିକେ ଅଲଗା ଅଲଗା ଆଇଟମ୍ କ'ଣ ଗୋଟା କଲରା ଭଜା ଏମିତି କରିଦେଇଥିଲି ସେ ଭିତରେ ମା ଆନିକୁ ଟିକେ ପୋଛାପୋଛି କରିଦେଇଥିଲେ ଗାଧେଇଲେନି ତ ଡକ୍ଟର କହିଥିଲେ ତାକୁ ଭଲ ଭାବରେ ପୋଛିବ ପୋଛିଲା ପରେ 5-10 ମିନିଟ୍ ଟିକେ ଟେମ୍ପରେଚର୍ ଡ୍ରପ୍ ହେଲା କିନ୍ତୁ ତାପରେ ପୁଣି ବି ଟେମ୍ପରେଚର୍ ଆସିଗଲା ତାକୁ ମାନେ ପାରାସିଟାମଲ୍ ଦେବାର 2 ଘଣ୍ଟା ହେଇଥିଲା ତ ଆଉ ତ ସାଙ୍ଗେ ସାଙ୍ଗେ ଦେଇପାରିବିନି ତାକୁ ନିଦ ଲାଗିଲାଣି ଟେମ୍ପରେଚର୍ ଆସିଲାଣି କିନ୍ତୁ ଅପେକ୍ଷା କରିଥିଲି କି ଆଟଲିଷ୍ଟ 3 ଘଣ୍ଟା ଖଣ୍ଡେ ହେଇଯାଉ ଆଉ ଥରେ ଦେଇଦେବି ଅଳ୍ପ ଟିକେ ଭାତ ଡାଲମା ତାକୁ ଖୁଆଇଦେଲି ବେଶୀ ତ ଖାଇଲାନି ପାଣି ପଟି ଜମା ପକାଇବାକୁ ଦେଲାନି ତା ବାପା ଆଉ କାକା ଗପ କହି କହି ତାକୁ କେତେ କଷ୍ଟରେ କିଛି ସମୟ ପକାଇଲେ ପଟି କରିଥିଲା ଆଉ ଥରେ ପାରାସିଟାମଲ୍ ଦେଲା ପରେ 5-10 ମିନିଟ୍ ପରେ ସେ ଶୋଇପଡ଼ିଲା ଆଉ ଟିକେ ଟେମ୍ପରେଚର୍ ଏବେ କମି ଯାଇଥିଲା ଝାଳରେ ପୁରା ବୁଡ଼ି ଯାଇଛି ତାକୁ ଏବେ ଚେଞ୍ଜ କରିଦେବି ଡ୍ରେସ୍ଟା ଡକ୍ଟର କହିଲେ କି ଭାଇରାଲ୍ ଫିଭରଟା ଜ୍ୱର ରହିବ 2-3 ଦିନ ଦେଖିବା କ'ଣ ହେଉଛି ଏ ଭିଡ଼ିଓଟା ଏଥିପାଇଁ ବନେଇଛି କି ଯାହାର ଛୋଟ ପିଲା ଅଛନ୍ତି ଜ୍ୱର ହେଲେ ଡରି ଯାଉଥିବେ ଛାନିଆ ହେବେନି ଆମେ ବି ଛାନିଆ ହେଇକି ବାରମ୍ବାର ଡକ୍ଟରକୁ ପଚାରୁଛୁ କିନ୍ତୁ ସେ କହୁଛନ୍ତି ଡରିବାର କିଛି ନାହିଁ ଜ୍ୱର 2-3 ଦିନ ପରେ ଆପେ ଛାଡ଼ିଯିବ ପାରାସିଟାମଲ୍ ଦେଉଥିବେ ପୋଛୁଥିବେ ଭଲ ଭାବରେ ଆଉ ଆନିର ଜ୍ୱରରେ କ'ଣ କ'ଣ କେୟାର କଲୁ ଆଉ ଜ୍ୱରର ଅପଡେଟ୍ ମୁଁ ନେକ୍ସଟ ବ୍ଲଗ୍ରେ ଦେଇଦେବି ନେକ୍ସଟ ସର୍ଟରେ ଆପଣମାନଙ୍କ ପାଇଁ ଭିଡ଼ିଓ ବନାଉଛି ଭିଡ଼ିଓ ଦେଖୁଥାନ୍ତୁ ଆନିକୁ ବହୁତ ସାରା ଭଲ ପାଇବା ଦେଉଥାନ୍ତୁ ରହିଲି ଜୟ ଜଗନ୍ନାଥ ମାମା ଚୁଇ ପିନ୍ଧିଛୁ ଘୋଳି ବୋଲା ତ ଚୁଇ ପିନ୍ଧେଇ ଦେ